Hello everyone. ତ ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ମାର୍କେଟ ପରିବା ଆଣିବା ପାଇଁ। ଆଉ ବୋଇତାଳୁ ଫୁଲ ଦେଖି ମୁଁ ନିଜକୁ ଆଉ ଅଟକେଇ ପାରିଲିନି, ଧରି ଆସିଲି, କାହିଁକିନା ବୋଇତାଳୁ ଫୁଲ ମୋତେ ବହୁତ ହି ଭଲ ଲାଗେ। ବୋଇତାଳୁ ଫୁଲ ବଡ଼ା ମୋର ତ ଫେଭରେଟ୍। ଆଉ ଆପଣମାନଙ୍କର? ଏଇ ମିନି ବ୍ଲଗ୍ଟି ବହୁତ ହି ସ୍ପେଶିଆଲ। କ'ଣ ପାଇଁ ସ୍ପେଶିଆଲ, ଏଇଟା ଆପଣ ଭିଡ଼ିଓର ଆଗକୁ ଦେଖିଲେ ଜାଣିପାରିବେ। ତ ଆଜି ଥିଲା ସଣ୍ଡେ, ତ ମୁଁ କ'ଣ କଲି ନା ଚିକେନ୍ ଧରି ଆସିଲି। ଆଉ ଚିକେନ୍କୁ ଭଲସେ ହଳଦୀ ଆଉ ଲୁଣ ଆଉ ଟିକେ ସୋରିଷ ତେଲ ଦେଇ ଭଲସେ ତାକୁ ମ୍ୟାରିନେଟ୍ କରିଦେଲି। ତାପରେ ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେଲି। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ତାକୁ ମୁଁ କାଟିଦେଲି ଆଉ ଅଦା ରସୁଣ ପେଷ୍ଟ ବନେଇଲି। ଆଉ ଗୋଟେ ଚୁଲାରେ ଭାତ ବସେଇଦେଲି। ଆଳୁକୁ ଫ୍ରାଏ କଲି ବ୍ରାଉନ୍ କଲର୍ ହେବା ଯାଏଁ। ଆଳୁ କେତେ ସୁନ୍ଦର ଦେଖାଯାଉଛି ନା? ତାପରେ କଢ଼ାଇକୁ ଗରମ କରି ଟିକେ ସୋରିଷ ତେଲ ପକେଇଲି ଆଉ ସେଥିରେ ଟିକେ ଚିନି ପକେଇଲି, କାହିଁକିନା ଚିନି ପକେଇଲେ ଟିକେ କଲର୍ଟା ଭଲ ଆସେ। ତ ମୋ ସାଙ୍ଗ ଜଣେ ଏଇଟା କହିଥିଲା। ପିଆଜ ପକେଇଲି, ସେଥିରେ ଗରମ ମସଲା ଟିକେ ଗୁଣ୍ଡ କରି ପକେଇଲି ଆଉ ଅଦା ରସୁଣ ପେଷ୍ଟ ପକେଇକି ତାକୁ ଭଲ ଭାବରେ କଷିଲି। ତାପରେ ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା ଆଉ ଲୁଣ ପକେଇଲି। ତାପରେ ମ୍ୟାରିନେଟ୍ କରିଥିବା ଚିକେନକୁ ସେଇ ମସଲାରେ ପକେଇକି ଭଲସେ କଷିଲି। ଦେଖିପାରୁଛନ୍ତି ତ ମୁଁ କେତେ ଭଲ ରୋଷେଇ କରେ, କିନ୍ତୁ ମୋ ଘର ଲୋକ କେବେ ବିଶ୍ୱାସ କରିବେନି। ଆକ୍ଚୁଆଲି ମୋ ଘର ଲୋକ ମୋ ହିଡ଼େନ୍ ଟ୍ୟାଲେଣ୍ଟ ଦେଖି ହିଁ ନାହାନ୍ତି। ତ ଏଇ ସ୍ପେଶିଆଲ ଚିକେନ କରି ମୁଁ ମୋ ନିଜ ହାତରେ ବନେଇଛି, ଏଇଥିପାଇଁ କି ମୋ ବାପା ଆସୁଛନ୍ତି। ମୁଁ ଜାଣିଛି, ମୋ ଚିକେନ ଦେଖିକି ଆପଣମାନଙ୍କର ଲୋଭ ହେଉଥିବ। ଏଇଟା ମୁଁ ସ୍ପେସିଆଲି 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 ମୋ ବାପାଙ୍କ ପାଇଁ କରିଛି, କାହିଁକି ନା ଘରେ ମା ଯେହେତୁ ନନଭେଜ୍ ଖାଏନି, ତ ମୋ ବାପା ବି ଖାଆନ୍ତିନି। ତ ସେଥିପାଇଁ ମୋ ବାପା ଯେହେତୁ ଆସିଛନ୍ତି, ତ ମୁଁ କହିଲି, ଯେହେତୁ ମୁଁ କିଛି କରେନି, ମାନେ ରୋଷେଇ ମୋତେ ଆସେନି, କିନ୍ତୁ ମୋତେ ଚିକେନଟା ଯାହା ବି ହେଲେ ଟିକେ ଆସେ, ତ ମୁଁ ଭାବିଲି ମୋ ବାପାଙ୍କ ପାଇଁ ମୁଁ ଚିକେନ କରିବି। ଆଉ ମୋ ବାପା ଖାଇକି ଟେଷ୍ଟ କରିକି କହିବେ କେମିତି ହେଇଛି। ଭଲ ହେଇଛି। ଭଲ ଲାଗୁଛି ନା? ରାଗ ହେଇଛି ନା? ନା। ହେଲେ ଏଠି ବି ମୁଁ ଗଡ଼ବଡ଼ କରିଦେଇଛି, ଅଲଣା ଟିକେ କରିଦେଇଛି। ସବୁଠୁ ମଜା କଥା, ମୋ ବାପା ବି ବିଶ୍ୱାସ କରୁନଥିଲେ କି ମୁଁ ଏଇଟା କରିଛି ବୋଲି। ଦେଖିପାରୁଛନ୍ତି ତ ଆମ ଘର ଲୋକଙ୍କର ମୋ ଉପରେ କେତେ ଅତୁଟ ବିଶ୍ୱାସ ଅଛି? ମାନେ ସେମାନେ ବିଶ୍ୱାସ ହିଁ କରିପାରୁନାହାନ୍ତି କି ମୁଁ ଚିକେନ କରିଥିବି ବୋଲି। ହେଲେ ମୁଁ ଖୁସି ଅଛି, ମୁଁ ମୋ ନିଜ ହାତରେ ବନେଇକି ମୋ ବାପାଙ୍କୁ ଖାଇବାକୁ ଦେଇଛି।